ଚାହିଁଲେ କୋଉଠି କରିଲେ ସୁଇଚ୍ ଅଫ୍ କୁଆଡ଼େ ଗଲା ମୁଁ ଆଉ କେତେ ଖୋଜିବି ମୁଁ ଚାରିଆଡ଼େ ଖୋଜିନି ଆଉ ଖୋଜି ପାରିବିନି କୋଉ ଜାଗା ତ ବାକି ରଖିନି ମନ୍ଦିରରେ ଖୋଜିଲି ମନ୍ଦିର ବାହାରେ ଖୋଜିଲି ଦୋକାନରେ ଖୋଜିଲି ବଜାର ଛକ ସବୁଆଡ଼େ ତଲ ତଲକି ମୁଁ ଖୋଜି ସାରିଲିଣି ମଣିଷକୁ ମଣିଷ କେତେ ଖୋଜିବ ଆଉ ମୋବାଇଲ ଯୁଗ ହେଲାଣି ଆଉ ଖୋଜୁଛି ଲୋକ କ'ଣ କରିବି ଆଉ କେତେ ଖୋଜିବି ନା ଗୋଡ଼ ହାତ ପିନ୍ଧିଲେ ମୁଁ ଆଉ ସେ ମୋତେ ଠକିଦେଲା କି ଆଉ କାହା ସାଙ୍ଗରେ କନ ହେଇଗଲା ଏଇଥର ସମୟ ଠାରୁ ଆସିକି ଘଣ୍ଟେ 20 ମିନିଟ୍ ଗଡ଼ିଗଲାଣି ତାର ଏପଟ ଦେଖା ନାହିଁ କୁଆଡ଼େ ଗଲା ଆଉ କାହା ସାଙ୍ଗେ ଚାଲିଲା ନା ତ ସେ ସେମିତିକା ପିଲା ନୁହଁ କହୁଥିଲା ମାନେ ତ ନିଶ୍ଚିତ ଆସିବ ନା ସେ କେତେବେଳେ ଆସୁ ଏଇଠି ପୁରା ଫିକ୍ସ ହେଇକି ବସିଲି ସନ୍ଧ୍ୟା ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ମୁଁ ତମକୁ ଘଣ୍ଟା ହେଲାଣି ଏପଟ ସେପଟ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଖୋଜି ଖୋଜି ଥକି ପଡ଼ିଲି ଗାଲୁଆ ଦେଖିଛି ହେଲେ ଗାଲୁଆଙ୍କ ବଡ଼ ବୋଉକୁ ମୋ ଆଖି ପ୍ରଥମ ଦେଖିଲା ମତେ କହୁଛ କହିବି କାହାକୁ ତାହେଲେ ମୁଁ କଣ ଗାଲୁଆଙ୍କ ବଡ଼ ବୋଉ ଆଉ କିଏ ବଡ଼ ବୋଉ ତମେ ତା ବଡ଼ ବୋଉ ଯାହା କହିଲେ ସତ କଥା କହୁନା କାହିଁ ତା ମିଛ ଗୁଡ଼ା କାହିଁ କହୁଛ କିଏ ମୁଁ ଏଠିକି ଆସିକି ତମକୁ ବସିକି ଚାହିଁଛି ତମେ ଚାହିଁଲେ କଣ ହବ ମୁଁ ପୁରା ଆସିଲା ସେ ରାଣ୍ଡ କାଳି ବିଲେଇଟା ମତେ ଚଟକିନି ଚାଲି ଗଲା ଅସୁବିଧା କଣ ମୁଁ ଆସିଲା ବେଳେ ମୁଁ ଚାହିଁକି ଆଜି ପୁରା ଶୁଭ ନା ଛତୁ ଏଇ ଘଣ୍ଟା ହେଲା ପୁରା ଆସିଲେଣି ସେ ମନ୍ଦିର ଭିତରେ କଣ ସବୁ ଚାଲିଛି କିଛି ଜାଣିଛ ସେଥିପାଇଁ କହୁଛ ଯାହା କହୁଛ ଟିକେ ସତ କଥା କୁହ ମୁଁ ତ ଖାଲି ମିଛ କହୁଛି ତମେ ଏପଟେ ସତ୍ୟ ପୁରୁଷ କୁହ ତମେ ତ ଆସିଲା ତମେ କୋଉଠି ଦେଖିବ ମୁଁ ସେଟା ମୁଁ ଆସିଛି ମୁଁ ଦେଖିଛି କଣ ମନ୍ଦିର ଭିତରେ ହଉଥିଲା ମନ୍ଦିର ଠାକୁର ପୂଜା ହଉଛି ପଡୁଛି ହରିବୋଲ ପଡୁଛି ଶଙ୍ଖ ବାଜୁଛି ଘଣ୍ଟ ବାଜୁଛି ପୁରା ଭଜନିଆ ବୋଲେ ଭଜନ କରୁଥିଲେ ମୁଁ ଆସି ଯାଇ ଗୋଟେ ଭଜନ ବୋଲେଇ ଖାଇଲି ତମକୁ ଅପେକ୍ଷା କରି ପ୍ରଭୁ ନାମ ନେଇଗଲି ଆଉ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ ଗୋଡ଼ି ଗଡ଼ି ଗଲେ ବାଲି ବୟସ ବଢ଼ିଲେ ଆୟୁଷ ଛିଣ୍ଡଇ ବୟସ ବଢ଼ିଲେ ଆୟୁଷ ଛିଣ୍ଡଇ ଜୀବନ ଯାଏ ଚାଲି ଜୀବନ ଯାଏ ଚାଲି উদ্ধবরে উদ্ধবরে উদ্ধব কৃষ্ণ নাম কর କ୍ଷୀର ବର୍ତ୍ତମାନ ଗଣ୍ଡଗୋଳ ହଉଛି ପକେଇ ଦଉଛନ୍ତି ନହେଲେ ରକମ ପକେଇ ଦଉଛନ୍ତି ସେଇଥିପାଇଁ ଗଣ୍ଡଗୋଳ ହଉଛି ସେଇଥିପାଇଁ ଥାନା ବାଲା ମନ୍ଦିର ଆଗେ ଜଗି ବସିଛନ୍ତି ତମକୁ କିଛି ଜଣା ନାହିଁ ତମକୁ ବେଶୀ ଜଣା ଅଛି ବାହାଘର କରିବନି ବୋଲି ନୋଟିସ ଅଛି କିଏ ଗୋଟେ ପୁଅ ଆଉ ଗୋଟେ ଝିଅକୁ ସାଙ୍ଗେ ଧରି ଫେରା ନେଇଯାଇଛି ବୋଲି ଥାନାରେ ଫେରା ଦେଇଛନ୍ତି ତାଙ୍କ ପରିବାର ଲୋକ ସେଇଥିପାଇଁ ପୁରା ମନ୍ଦିର ବାହାଘରକୁ ଥାନା ବାଲା ବନ୍ଦ ମନ୍ଦିର ବା ଆଉ କଣ ଅଛି ମନ୍ଦିର ବା ଗୋଟିଏ ମନ୍ଦିର ଆଉ କଣ ମନ୍ଦିର ଅଭାବ ଅଛି ନା ଆଉ ଏ ମନ୍ଦିର ଆମେ ବାହାଘର ହେଇପାରିବନି ଆମେ କାଳୀ ମନ୍ଦିର ପଳେଇବା ବେକାରିଆ ଲୋକଟା କହିଲ ଆରେ କହିଲି ପୁରା କାଳୀ ବିଲେଇ ଦେଖି ଆସିଛି ଯଦି କାଳୀ ମନ୍ଦିର ବିବାହ କଲେ ଯଦି ମୋ କାଳୀ ରୂପ ଧାରଣ ହୁଏ ସମ୍ଭାଳି ପାରିବନି ମା ଚାଟିଂ ଠାକୁରାଣୀ ତଳେ ପକେଇବ ମତେ କହିଲା ଆମ ବାହାଘର କେମିତି ହବ ମୁଁ ଭାବୁଛି ବାହାଘର ଦିନଟାକୁ ଘୁଞ୍ଚେଇ ଦବା ସବୁ କଥା ଘୁଞ୍ଚେଇବା କଥା
କଥା କହନା କାଇଁ ନା ପ୍ଲିଜ ମତେ ରାଣୁଛୁ ପ୍ଲିଜ କଣ ପ୍ଲିଜ କଣ ପ୍ଲିଜ ମ ଆଜି ପରେ କଣ ମନ୍ଦିର ସବୁ ଭାଙ୍ଗି ଯିବ ନା କଣ ମନ୍ଦିର ସିନା ଭାଙ୍ଗିବନି ହେଲେ ମୁଁ ଭାଙ୍ଗିଯିବି ଭାଙ୍ଗିକି ପୁରା ଚାଖାଟେ ଲେଖା ପିସ୍ ହେଇଯିବି ତମେ ଯେତେ ଯୋଡ଼ିବା ପାଇଁ ଚେଷ୍ଟା କଲେ ଆଉ ଯୋଡ଼ି ହବନି କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଆଜି ବାହା ହେଇପାରିବିନି ବାହାଘର ଡେରି ହଉ ଚଳିବ କିନ୍ତୁ ନା ରହ କହିବି କିନ୍ତୁ ଚଉଠି ରାତି କାମ ମୁଁ ଆଜି ସାରିବି ତମେ ମଣିଷ ନା ବିଲେଇ କୁକୁର ବା ତମ ମନରେ ଏତେ କଥା ଥିଲା ତାହେଲେ ମୋତେ ସାଗରିକା ରସୁରାଣୀ ଇଏ ମାଳବିକା ରସୁରେ କାହିଁକି ଏଇକି ଫାଲତୁ କଥା କହୁଛ ତମେ ସେ ନର୍ସିଂ ହୋମର ସବୁ ବାଜେ କାରବାର ହେଲା ଥାନା ପୁଲିସକୁ ଆଗରୁ ମୁଁ ତମକୁ ସାଙ୍ଗରେ ଧରି ଅମୀୟକୁ ନର୍ସିଂ ହୋମକୁ ଚାଲି ଆସିଲି କଣ ବା ସେଇଠି ରହି ବୋଧାଇ ଥାନାକୁ ଯାଇଥିଲେ ଭଲ ହୋଇଥାନ୍ତା ଆଉ ଏଠି କୋଉ ଭଲରେ ଅଛି ଜାଣୁଛି ଜାଣୁଛି ଭାବୁଛି କହୁଥିଲା ମୁଁ ଜଳିକି ପାଉଁଶ ଏଇ ମାଟିରେ ମିଶିବି ଏପର୍ଯ୍ୟନ୍ତ ତୁ ତା ମାଟିରେ ମିଶିନୁ ମୁଁ ଖାଲି ସେଇ କଥା ଭାବୁ ମିଶିବି ଆରେ ବେଶୀ ମଜା ମାରିଗଲି ପୁରା ସାରିକି ସେଠୁ ଶିଖେଇକି ନେଇ ଆସିଲୁ ଏବେ ପୁଣି ଜଳୁଛୁ କଣ ପାଇବା କାଇଁ ଆମେ କଣ ତମକୁ କହିନଥିଲୁ କି ତମେ ତ ନିମ ଖାରାପ ବେଇମାନ ମାନେ ସେଇଠି ପଡି ରହିଛ ଆଉ ପଡ଼ିଛି ଆଉ ପଡ଼ିଛି ଆଉ ମାଛ ହେଇଗଲାଣି ସେ ନର୍ସକୁ ନିଦାନ ନେଇକି କଣ କହୁଛ ତମେ ଛେଡ଼ି ଚାକିରି ଛାଡ଼ିଦେବ ଥଲ ଦୁଇ ପଇସା ପାଉଥଲ ଭିତର ଭଜା ଖାଉଥଲ ଆଉ ଭଲ କଥା କହନା ରେ କହନା ସାରାଙ୍ଗ